ଶୁଣ ସୀମନ୍ତିନୀ ମାଓ ଭଉଣୀ ସାବିତ୍ରୀ ବ୍ରତ ଗାଥା। ଯାହା ଅଟେ ସାର ଶାସ୍ତ୍ରର ବିଚାର ପୁଣି ଯା ମହତ କଥା। ରାଜା ଯୁଧିଷ୍ଠିର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦିନକରେ ପୁଚ୍ଛା କଲେ। ଭୋ ଦେବ କୁହନ୍ତୁ ସତୀର ମଙ୍ଗଳ କେଉଁ ବ୍ରତ ଆଚରିଲେ। ବୋଲନ୍ତି ଗୋବିନ୍ଦ ଶୁଣ ଧର୍ମରାଜ ସେ କଥା କହେ ବୁଝାଇ। ଯୁଗ ଯୁଗ ଧରି ରହିଅଛି ଯାହା ନାରୀ ଜାତି ସିରି ପାଇଁ। ପୁରାତନ କାଳେ ଅଶ୍ୱପତି ନାମେ ଥିଲେ ଏକ ନରବର। ଦାନୀ ଦୟାଶୀଳ ପରଜାବତ୍ସଳ ଧର୍ମ ଧନେ କୁବେର। ଏକା ନିଃସନ୍ତାନ ଥିବାରୁ ରାଜନ ବୀର ସେ କଟାନ୍ତି କାଳ। ଆସିଗଲେ ଦିନେ ଋଷି ଏ ସଦନେ ଥିଲା ଅତି ଶୁଭ ବେଳ। ଋଷିଙ୍କ ଚରଣେ ପ୍ରଣମି ରାଜନ ପୂଜିଲେ ଭକତି ଭରେ। ଯୋଗ ବଳେ ଋଷି ଜାଣି ରାଜା ମନ ଆଜ୍ଞା ଦେଲେ ସନ୍ତୋଷରେ। ସାବିତ୍ରୀ ମନ୍ତ୍ର ଦ୍ରୁତେ ଜପ କର ନିଭିବ ଏକ କୁମାରୀ। ତ୍ରିକୂଳ ଉଧାରି ରଖାଇବ ଯଶ କାଳ କାଳକୁ ତୁମରି। ସଦୃଢ଼େ ଯତନେ କିଛି ଦିନ ଅନ୍ତେ ଶୁଭ ଲଗନେ କୁମାରୀ। ଜନମ ହୋଇଲା ଅତି ସୁଲକ୍ଷଣୀ ନାମ ଦେଲେ ସାବିତ୍ରୀ। ଚନ୍ଦ୍ରକକା ପ୍ରାୟ ବଢ଼ି ସଦୁଲ୍ହଣୀ ହେଲା 8 ବରଷର। ଚେରି ନାରୀ ସାଥେ ପ୍ରବେଶୀ ଆଶ୍ରମେ ସେବା କଲା ଋଷିଙ୍କର। ଋଷିଙ୍କ କଲ୍ୟାଣେ ତହୁଁ କେତେ ଦିନେ ସେ ବସନ ରାଜକୁମାରୀ। ସୁନ୍ଦର ପୁରୁଷ ଦେଖି ହେଲା ବସ ପତି ରୂପେ ନେଲା ବରି। ଫେରନ୍ତେ ସଦନେ ମାତାର ଗହଣେ କହିଲା ସକଳ ଯାଇ। ରାଣୀଙ୍କ ଠାରୁ ରାଜା ଶୁଣି ସମାଚାର ରହିଲେ ଚିନ୍ତିତ ହୋଇ। ଦଇବେ ସେ କାଳେ ନାରଦ ମହର୍ଷି ରାଜାଙ୍କ ପାଶେ ହାଜର। ମୁନିଙ୍କ ଚରଣ ବନ୍ଧିଲେ ରାଜନ ଝିଅ ଭାରି ଯା ସାଙ୍ଗର। ପୁଛନ୍ତି ରାଜନ ତ୍ରିକାଳଜ୍ଞ ମୁନି କୁହ ମୋ ଝିଅ ପ୍ରସଙ୍ଗ। ବନେ ବରି ଅଛି କେବେଣ କୁମାର ଭବିଷ୍ୟତ ଯୋଗାଯୋଗ। କହନ୍ତି ନାରଦ ଅବନ୍ତୀ ନଗର ରାଜା ସେ ଦ୍ୱିମସେନ। ଶତ୍ରୁର ଭୟରେ ପରିବାର ସହ ବନେ ବୁଲେ ଚକ୍ଷୁହୀନ। ତୁମେ ରାଜ ଯେମା ବରିଛି ଯାହାରେ ତାରି ପୁତ୍ର ସତ୍ୟବାନ। ରୂପରେ ଗୁଣରେ ଶ୍ରେଷ୍ଠ ତିନି ପୁରେ ହେଲେ ହେ ଆୟୁଷହୀନ। ବରଷେ ମାତର ବଞ୍ଚିବ ଏ ବର
କାନଠାରେ ବିଭାକର। ଶୁଣିନ ସାବିତ୍ରୀ ରୋଦନ କରିନ ପିତାଙ୍କୁ କହନ୍ତି ଗିର। ନହିବି ଦୋଚାରି ଆନବରେ ବରି ମୋର ପତି ସତ୍ୟବାନ। ବରିଛି ଅନ୍ତରେ ଯାଥିବ ଭାଲରେ ତାକୁ ହିଁ କର ପ୍ରଦାନ। ସନ୍ତୋଷେ ନାରଦ କହିଲେ ସାବିତ୍ରୀ ଧନ୍ୟ ତୋର ସତୀପଣ। ମନ ବାଞ୍ଛା ସିଦ୍ଧି ହେବ ଗୋ ତୋହରି ହେବୁ ଭାଗ୍ୟବତୀ ପୁଣ। ଅଶ୍ୱପତି ରାଜା ଶୁଭ ଲଗନରେ ବିବାହ ଉତ୍ସବ କରି। ସତ୍ୟବାନ କରି ସମ୍ପ୍ରଦାନ କଲେ ନିଜ କନ୍ୟା ସାବିତ୍ରୀ। ଝିଅ ଜୋଇଁ ଦୁହେଁ ବିଦାୟ ନେଇଣ ବନରେ ହେଲେ ପ୍ରବେଶ। ଯହିଁ କରିଥିଲେ ଦୁଇମତ ସେନ ରାଜା ରାଣୀଙ୍କ ସଙ୍ଗରେ ବାସ। ପିତା ମାତା ପଦେ ପଡ଼ି ପୁଅ ବହୁ ବହୁତ ଆଶିଷ ପାଇ। କୁଟୁମ୍ବ ଜନଙ୍କ ସେବାରେ ସାବିତ୍ରୀ ନେଲେ କି ଦିନ କଟାଇ। ଦେବତା ବ୍ରାହ୍ମଣ ଭକ୍ତିରେ ପୂଜନ୍ତି ନାରଦ ବଚନ ଗଣି। ଜ୍ୟେଷ୍ଠ ଅମାବାସ୍ୟା ଆୟୁ ଶେଷ ଦିନ ଜାଣିଥିଲେ କତରୁଣୀ। ପ୍ରାତରୁ ସେ ଦିନ ଲକ୍ଷ୍ମୀ ନାରାୟଣ ପୂଜା ଉପାସନା କଲେ। ପ୍ରସାଦ ନେଇ ସ୍ୱାମୀଙ୍କ ସହିତ ଶାଶୁ ଶ୍ୱଶୁରଙ୍କୁ ଦେଲେ। ଶ୍ୱଶୁର କହନ୍ତି ଶୁଣ ବଧୂ ମୋର ସରି ଘେନ ପ୍ରସାଦ। ଆଳିଛି ବରତ ସରି ହେମନ୍ତ ସାବିତ୍ରୀ କରାନ୍ତି ବୋଧ। ହେମନ୍ତ ସମୟେ ଦିବା ତ୍ରିପହରେ ସତ୍ୟବାନ ପିତା ଠାଇଁ। କହନ୍ତି ବନସ୍ତେ ଫଳମୂଳ କାଠ ଖୋଜି ଆଣି ଯିବି ମୁହିଁ। ଭାବନ୍ତି ସାବିତ୍ରୀ ମରଣ ପଥକୁ ନିଅଇ ବିଧାତା ଟାଣି। ଶାଶୁ ଶ୍ୱଶୁରଙ୍କ ଚରଣରେ ପଡ଼ି କହନ୍ତି ବିନୟ ବାଣୀ। ପତି ସଙ୍ଗେ ବନ ଯିବି ମୁଁ ନିଦାନ କଦାପି ମନା ନ କର। ଦିଅ ଆଶୀର୍ବାଦ ସାରିବି ପ୍ରସାଦ ତୁହେ ଫେରିଲେ ପାଶର। ସତ୍ୟବାନେ ରାଇ କହିଲେ ରାଜନ ବଧୂ ସଙ୍ଗେ ଯିବେ ବନ। ନହୁଣୁ ଅନ୍ଧାର ଫେରିବୁ ସତ୍କର ରହିଥିବୁ ସାବଧାନ। ଆଶିଷ ଲଭିଣ ଚଳିଲେ କାନନ ନାନା ଫଳ ମୂଳ ଆଣି। ପତ୍ନୀ ପାଶେ ଥୋଇ ଗମେ ସତ୍ୟବାନ କାଠର ସମୀପେ ହାଣି। ଜାନ୍ତେ ଅନ୍ଧାର ଦିଶିଲା ସକଳ ଦେଲା ମଥା ଘୁରାଇ। ସତେ କି ପରାଣ ଚାଲିଯିବା କଷ୍ଟେ କହେ ଉଠି ନ ପାରଇ। ବୋଲନ୍ତି ସାବିତ୍ରୀ ପାରିଣ ଅଞ୍ଚଳ ମକଳେ କର ଶୟନ। ଏହି କ୍ଷଣି ଦେହ ସୁସ୍ଥ ହୋଇଯିବ
जीव पिता सनिधान करन्ते शयन बेळ अवसान जानी उठाए तरुणी न शुणन्ते डाक हुई अधीर कांधे उच्च मुर गुणी ए समये आसी जमदूत गण पति प्राण नेबा पाई सतीଙ୍କ तेजरे न पशि पाशरे निराशे गले पलाई दूत ठारू शुणी सकल वृत्तान्त आसीगले जन्तुगण देखिले सावित्री कोले धरी कान्ते आरते करे रोदन सावित्री विकल देखि जमराज सधीरे कहन्ति गिर जन्म होइले मरण निश्चय काहि पाई शोक कर जेतिकी दिनकु आसीछि मरते कंठ करी एही प्राणी कंठ सरी गले आपे जाए चाली तथा किया दुखरणी एही बाणी शुणी पुछन्ति सावित्री किए तुमे आगे कह कि कारणे आसी कुह ए वचन फिटु मो मनु सन्देह निज परिचय देई जमराज कहन्ति एसन गिर सत्यवान प्राण नेबाकु आसीछि कर्तव्य एहा मोहर हराहन्ते सती पति प्राण धरी गमन करन्ति जमा अनुगामी हेले सावित्री तांकर अश्रु करी बरसे फेरी चाही जम पचारन्ति जेमा किया तुमे अनुसर कांदी कहे सेहु पति संगे जीवी तुमे पौरे दया कर सती रमणीर पति ही देवता पति ही गति मुक्ति पति दिने तार सबु अकारण बंचिबा नरके गति बोले जंतुगण वृथा कर पण नमिसे आगरु मुहि न सरु आयुष ननिए मो पास कहि रखुछि बुझाई केवल तुमरी पतिव्रतापण देखि जाचु अछि बर पति प्राण छाड़ी जहा मन रथ निसंकोचे मागी पार बोलन्ति सावित्री मोहरी ससुर राज्य चक्षुहीन बारे दया करी हे जमराजन करे उभय दान तथास्तु कहिण से जमराजन करन्ते तहु गमन पछे थाए जेमा फेरी चाही जम करई पुणी बारण जेमा कहे तुमे नारायण अंशी करिब सेवा तुमरी निभिब सत्संग न कर निराश हृदय अछि विचारी
ସନ୍ତୋଷରେ ଯମ ଯାଚି ଦେଲେ ବର ଆଉ ଯାହା ମାଗିନିଅ। ବୋଲନ୍ତି ସାବିତ୍ରୀ ମୋର ପିତାଙ୍କର ପୁତ୍ର ନାହିଁ ତାଙ୍କୁ ଦିଅ। ତଥାସ୍ତୁ କହିଣ ଯାନ୍ତେ ଜନ୍ତୁଗଣ ପୁଣି ଯେ ମାଧାଇ ପଛେ। ଯମ କହେ ମାଗ ଅନ୍ୟ ଏକ ବର ପତି ପ୍ରାଣ ଛାଡ଼ି ବସେ। ବୋଲନ୍ତି ସାବିତ୍ରୀ ସତ୍ୟବାନ ସମ ସତେ ପୁତ୍ର ହେଉ ମୋର। ଭକ୍ତି ଭୋଳେ ଯମ ତଥାସ୍ତୁ କହିଣ ବୋଲନ୍ତି ଏଠାରୁ ଫେର। କହନ୍ତି ସାବିତ୍ରୀ ମହତ ଜନଙ୍କ ବଚନ ନ ହୁଏ ଆନ। କେହ୍ନେ ତୁମ ବର ସଫଳ ହୋଇବ ଘେନିଗଲେ ସତ୍ୟବାନ। କବୀର ହୋଇଣ ବୋଲେ ଜନ୍ତୁରାଣ ଧନ୍ୟ ତୁମରି ସତୀର। ତ୍ରିକୂଳ ଉଧାରି ବିଜୟ ଶୁଣରେ କଲ ମତେ ପରାଜିତ। ଏକଥା ତୁମର ରହୁ ଯୁଗାନ୍ତର ଜଗତେ ହୋଇ ବିଖ୍ୟାତ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ସରବେ କରନ୍ତୁ ସାବିତ୍ରୀ ବ୍ରତ। ଜନମେ ଜନମେ ରହିବେ ସଦବା ପତି ପରାୟଣା ହୋଇ। ହେବେ ପୁତ୍ରବତୀ ପୁଣି ଗୁଣବତୀ ଅନ୍ତିମେ ବୈକୁଣ୍ଠ ପାଇ। ସତ୍ୟବାନ ପ୍ରାଣ ଦେଇ ଜନ୍ତୁରାଣ ନିଜ ଭୁବନେ ଚଳିଲେ। ନିଦ୍ରାରୁ ଉଠିଲା ପ୍ରାୟ ସତ୍ୟବାନ ବସି ବଚନ କହିଲେ। ଆଗ ପ୍ରିୟେ ତମେ ନିଦ୍ରା ଘାରି ଦେଲା ଶୋଇଗଲି ବହୁ ବେଳ। କେମନ୍ତେ ଫେରିବା ପିତାଙ୍କ ନିକଟେ ହେଲାଣି ତ ରାତି କାଳ। ସାବିତ୍ରୀ ବୋଲନ୍ତି ନ ହୁଅ ଧୀର ରାତ୍ରକ ଏଠାରେ ରହି। ପ୍ରତ୍ୟୁଷରୁ ଯିବା ସେମାନଙ୍କ ପାଶେ ଥିବେ ଆମ ପଥ ଚାହିଁ। ରଜନୀ ପାହାନ୍ତେ ଚାତକ ଚାତକୀ ପାଶେ ଦୁହେଁ ଚଳିଗଲେ। ପ୍ରଣମୀ ଚରଣେ ଆକୁଳିତ ପ୍ରାଣେ ସତେବା ଜୀବନ ଦେଲେ। ଯା ଘଟିଲା ବନେ ଶୁଣନ୍ତି ସେମାନେ ବହୁଠାରେ ଆଚମ୍ବିତ। ଦିଅନ୍ତି ମଶିଷ କୁହନ୍ତି ପ୍ରଶଂସୀ ଧନ୍ୟ ଧନ୍ୟ ତୁମର ତେ। ରାଜା ରାଣୀ ସାଥେ ପୁଅ ବହୁ ଧରି ନିଜ ରାଇଜେ ଫେରିଲେ। ହରଷେ ପ୍ରଜାଏ ଆସି ହୋଇ ରୁଣ୍ଡ ସାଦରେ ସମାନ ଦେଲେ। ବୋଲନ୍ତି ସରବେ ଧନ୍ୟ ତୁ ସାବିତ୍ରୀ ବଞ୍ଚାଇଲୁ ମୃତପତି। ପିତୃକୁଳ ରଖି ଶ୍ୱଶୁରଙ୍କୁ ଦେଲୁ ଚକ୍ଷୁ ଆଉ ନିଜ କ୍ଷିତି। କିଛି ଦିନ ହେଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ପାଳନ୍ତି ବ୍ରତ। ଅଶ୍ୱପତି ରାଜା ଝିଅ ପାଇଁ ଦେଲେ ପୂଜାଦର ବହୁତ। ଏ ବ୍ରତ ଆଚରି ସୁଖେ ନେଲେ ଦିନ ରାଜା ହେଲେ ସତ୍ୟବାନ।
सते पुत्र पाई पति पत्नी दिहे चलिले वैकुंठ धाम। सेही स्मृति रखी आजी झियो बहु सावित्री सत्यवाने। स्मरी निज सती पण रखिछन्ति देवादेवी भावी मने। ए व्रत पाई माँ बापा भाई जोगान्ति जेते दरब। नुआ साया साड़ी बाल फीता चूड़ी थाली दीपाली सरब। अलता पतर अजल तर आबर शंखा सिंदूर। पानिया हलदी पूजा सरंजाम आंब आदि भार भार। ज्येष्ठ मासर अमावास्या दिन उरुथुब प्रथा को धरी। ए व्रत विधान करन्ति पालन जेते अह्यवन्ती नारी। राति न पाहुण सजा त्याग करी तुषिपति पुत्र मन। ऐणा हलदी लगाइण सुधी करन्ति मथा स्नान। अलता सिंदूर नाना प्रकारर पसन भूषण नाई। धरी पूजा द्रव्य पवित्र मंदिरे प्रवेश हुई जाई। आवरी बसिण बालुका थापिण पहाड़ा पारी बसन। धूप दीप गंध कुसुमे पूजन्ति श्री लक्ष्मी नारायण। नैवेद्य परे बंदापना सारी हुड़हुड़ी मिसी देई। सावित्री सुमरी चूड़ी पानी आजे सिंदूर मथारे छुई। प्रणमी चरणे करन्ति गुहारी एतिकी करुणा कर। जुगे जुगे मोर साड़ी बिंदु रहु शंखा मोहे बजर। कुटुंब लोकंक सहीण जंजाल तांकरी सेवा आचरी। सेमानंकु आग देव प्रसाद शेषरे बसंती सारी। एही ओषा सार खाइबा बेपर पूर्व दिनु बजत। बिरी पिठा संगे खाल रखी थांती सज माछ साग भात। से दिन खाती काकुड़ी नड़िया आंब ताल मुग जाई। आबर खजुरी पणस कदली खंडसार पसा दही। एही पूजा पाई जेते गुरु द्रव्य भला भियाइछि बिही। जे जेते पांती से सेते खांती किए बापारिब कही। धन्य पितृगण रखिच विधान उपासना जरियारे। सती अयपण बिंदु चूड़ी टाण झियो बहु गहण रे। मो माँ भौणी थाओ दिन गणी केबे जे बरत हेब। माँ बापा घर संदेश साथीरे जोगाड़ी भार पाइब। चाहि रही दांड दुआर को
बेले आसिबे भाई। बेल गड़ी गले साई पड़ी साए सरबे करिबे ठाई। कपाळ आदरी रहिब हरसे गुण अधिक जा पाई। जिनिस न गणी चिते मन शिव अयपण थाउ रही। बोले वासुदेव बहिटिए देव झिय बहु जोगाड़ी रे। बरते सुमरी पति पिला धरी काल काटिबे सुखरे। ए गीत श्रद्धारे गाइले शुणिले अयरे जीव जीवन। अक्षरे अक्षरे आचरण कले वैकुंठे पाइब स्थान। कहे जोड़ी कर व्रत कथा सार लोकाचार को मिसाई। लेखिल ए गीत हेला समापत तो सम धरिब नाही।